ବାସ୍ତବରେ ମହିଳା ଡାକ୍ତର କଥା କୁହନ୍ତୁ କିମ୍ବା କର୍ମଚାରୀ କଥା କୁହନ୍ତୁ କିମ୍ବା ରୋଗୀଙ୍କ ସମ୍ପର୍କୀୟ କେତେ ସୁରକ୍ଷିତ ତାକୁ ପରଖିବା ପାଇଁ ଆମେ ଆସି ପହଞ୍ଚିଥିଲୁ ବାଲେଶ୍ୱର ଫକୀରମୋହନ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ। କିନ୍ତୁ ଘରେ ନ ପଶୁଣୁ ଏଠି ମୁଣ୍ଡରେ ବାଜିଲାଣି ଚାଳ, ଅର୍ଥାତ୍ ପ୍ରବେଶ ପଥରୁ 200 ମିଟର ପାଖାପାଖି ଇଏ ଘନ ଅନ୍ଧକାର କେଉଁଠି ନା କେଉଁଠି ପରିଲକ୍ଷିତ କରୁଛି କେତେ ସୁରକ୍ଷିତ ଇଏ ମହିଳା ଡାକ୍ତର କର୍ମଚାରୀ ଏବଂ ସମ୍ପର୍କୀୟ। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟରେ। ସମୟ ରାତି 12ଟା, ସୁନସାନ ରାସ୍ତା ସାଙ୍ଗକୁ ଚାରିକଡ଼ ଘନ ଅନ୍ଧକାର, ଆଉ ଅନ୍ଧାରର କିଛି ହାତ ଦୂରରେ ଉତ୍ତର ଓଡ଼ିଶାର ପ୍ରମୁଖ ମେଡ଼ିକାଲ ଫକୀର ମୋହନ ମେଡ଼ିକାଲ କଲେଜ ଓ ହସ୍ପିଟାଲ। ବାଟରେ ହସ୍ପିଟାଲକୁ ଯିବା ପାଇଁ ହୋର୍ଡ଼ିଂ ତ ଲଗାଯାଇଛି ସତ, କିନ୍ତୁ ଥରେ ହସ୍ପିଟାଲ ଯିବା ରାସ୍ତାକୁ ଦେଖନ୍ତୁ କିଭଳି ଘନ କିଟି କିଟି ଅନ୍ଧାର, ଷ୍ଟ୍ରିଟ୍ ଲାଇଟ୍ଟିଏ ବି ନାହିଁ। ହସ୍ପିଟାଲର ପ୍ରବେଶ ପଥଠାରୁ ପାଖାପାଖି 200 ମିଟର ସମ୍ପୂର୍ଣ୍ଣ ଭାବେ ଅନ୍ଧକାର, ଏପରିକି ଅନେକ CCTV ବି କାମ କରୁନି। ଏସବୁ ତ ଦୂରର କଥା, ହସ୍ପିଟାଲ ସୁରକ୍ଷା କଥା ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ପୁରା ହସ୍ପିଟାଲରେ ମାତ୍ର 5 ଜଣ ସିକ୍ୟୁରିଟି ଗାର୍ଡ କାମ କରନ୍ତି। ଏଠି ପୁରା ଅନ୍ଧକାର, ଲାଇଟ୍ର ବ୍ୟବସ୍ଥା ନାହିଁ, ଏତେ ବଡ଼ ବିଲ୍ଡିଂଟାକୁ 5 ଜଣ ସିକ୍ୟୁରିଟି, ଆମେ ବାଇକ୍ ଜଗିତ ହେଉଛୁ ରାତି ସାରା, ଆମେ ପେସେଣ୍ଟକୁ ଜଗିବା ନା ବାଇକ୍ ଜଗିବା, ଏଠି ତ ପ୍ରଶାସନ ଠିକ୍ ନାହିଁ। ମେଡ଼ିକାଲ କଲେଜ ଆରମ୍ଭ ହେବା ସୃଷ୍ଟି ହେବାରୁ ବି ଲାଇଟ୍ ନାହିଁ, ଲାଇଟ୍ର ବ୍ୟବସ୍ଥା ନାହିଁ, ସେମାନେ ସୁରକ୍ଷା ରହିବେ ନା ଆମେ ସୁରକ୍ଷା ରହିବା? ଆଜ୍ଞା, ଆମେ ତ ଆସିଲା ବେଳୁ ଦେଖିଲେ ସେ ରାସ୍ତାରୁ ସେପଟରେ ପୁରା ଫୁଲ ରାତିରେ ଅନ୍ଧା, ଯିବା ଆସିବା ବହୁତ ଅସୁବିଧା। ଏଇ ରାସ୍ତାରେ ଗାଡ଼ି ଆମେ ରାତିରେ ବସିକି ଜଗିଛୁ, ସିକ୍ୟୁରିଟିକୁ ପଚାରିଲେ କହିଲେ ରାତି 10ଟା ପରେ ହେଉଛି, ଆମର ଚାବି ମାନେ ଅଲଗା ଚାବିରେ ଗାଡ଼ି ଲକ୍ କରି ନେଇ ପଡ଼ିଛନ୍ତି। ଆଉ ତ ହସ୍ପିଟାଲ ତ ପରିସ୍ଥିତି ଯାହା, ବେଡ଼୍ର ଡକ୍ଟର ଫକ୍ଟର ତ ଯାହା କରୁଛନ୍ତି, ଆଉ କ'ଣ କହିବୁ ଆଉ ଆମେ। ଏ ତ ଦେଖୁଥିଲେ ଫକୀର ମୋହନ ମେଡ଼ିକାଲ କଲେଜ ଓ ହସ୍ପିଟାଲର ଅବସ୍ଥା, ଏବେ ନଜର ପକାନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ, ସମାନ ଅବସ୍ଥା। ହସ୍ପିଟାଲ ପରିସରରେ ପୋଲିସ ଫାଣ୍ଡି ଅଛି ସତ, କିନ୍ତୁ କେହି ଅଧିକାରୀ ନାହାନ୍ତି। ହସ୍ପିଟାଲ ପରିସରରେ CCTV ଗୁଡ଼ିକ ଭାଙ୍ଗିଯାଇ କାନ୍ଥରେ ଝୁଲୁଛି, ଆଉ ଏଭଳି ସ୍ଥିତିରେ ଉଭୟ ସ୍ଥାନରେ କାର୍ଯ୍ୟରତ ଥିବା ଡାକ୍ତରମାନେ ମଧ୍ୟ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ତେବେ ପଶ୍ଚିମବଙ୍ଗର ଘଟଣା ସମସ୍ତଙ୍କୁ ତାଜୁବ କରିସାରିଥିବା ବେଳେ ଅନ୍ୟ ଡାକ୍ତରଖାନାମାନଙ୍କରେ ସୁରକ୍ଷାକୁ ନେଇ ଏବେ ଉଠୁଛି ପ୍ରଶ୍ନ। ବାଲେଶ୍ୱରର 2 ବଡ଼ ମେଡ଼ିକାଲର ସ୍ଥିତି କିଛି ଏଭଳି। ସିକ୍ୟୁରିଟି ଟିକେ ଅଭାବ ରହୁଛି, ତ ସେଇଟା ଟିକେ ସିକ୍ୟୁରିଟି ବଢ଼େଇ ଦେଲେ ବେଟର ହେବ। ମାନେ ସିକ୍ୟୁରିଟି ଏକା ରହିଲେ ଫିମେଲ ମାନେ ବି ଟିକେ ଡ୍ୟୁଟି, ମାନେ ରାତିରେ ଡ୍ୟୁଟି କରିବା କିଛି ପ୍ରୋବ୍ଲେମ ନୁହେଁ, ମେନ୍ ହେଉଛି ସେଫ୍ଟି ଦରକାର। ସେଫ୍ଟି ଥିଲେ ସବୁ କିଛି ପସିବଲ ହେଇପାରିବ। ପଡ଼ୋଶୀ ଘରେ ଯଦି ଗୁଳି ବାଜୁଛି, ମୁଁ ଅପେକ୍ଷା କରିବି ନା ଯେ କି ମୋ ଦେହରେ ଗୁଳି ବାଜୁ ତାପରେ ମୁଁ କିଛି ଆକ୍ସନ୍ ନେବି, ସେମିତି ତ ମୁଁ କରିପାରିବିନି ନା। ମୁଁ ଅପେକ୍ଷା କରିବି ଯେ ଆମ ଦେହ ଯଦି ଆମେ ଯଦି ଠିକ୍ସେ ଆମେ ସୁରକ୍ଷିତ ରହିବା ଦେନ୍ ଅସୁବିଧା ହେବ ନାହିଁ। ଯଦି ସେମିତି ଯଦି କିଛି ଇମ୍ପ୍ରୁଭମେଣ୍ଟ ହେଇପାରନ୍ତା, ସିକ୍ୟୁରିଟି ହେଉ, ଦେନ୍ CCTV କ୍ୟାମେରା ହେଉ, ଲାଇଟିଂ ହେଉ, ଦେନ୍ କେତେ ଲୋକ କ'ଣ ଆସୁଛନ୍ତି ସମସ୍ତଙ୍କ ଯଦି ଆମେ ରେଜିଷ୍ଟ୍ରି ମେଣ୍ଟେନ୍ କରିପାରିବା, ଦେନ୍ ଏସବୁ ଜିନିଷ ଆମକୁ ବହୁତ ବେଶୀ ହେଲ୍ପ କରିବ ରିଗାର୍ଡିଂ ଆମର ଯେତିକି ଅଛି ସିକ୍ୟୁରିଟି ପାରାମିଟର୍ସ। ଖୋଦ ଜିଲ୍ଲାର 2ଟି ବଡ଼ ମେଡ଼ିକାଲର ଅବସ୍ଥା ଏମିତି ଥିବାବେଳେ କେତେବେଳେ ଏହା ଉପରେ ପଡ଼ିବ ସରକାରଙ୍କ ନଜର, ଏହାକୁ ଅପେକ୍ଷା। 24 ଘଣ୍ଟା ଡ୍ୟୁଟିରେ କାର୍ଯ୍ୟରତ ମହିଳା ଡାକ୍ତର କଥା କୁହନ୍ତୁ କିମ୍ବା ହସ୍ପିଟାଲ କର୍ମଚାରୀ କଥା କୁହନ୍ତୁ, ସେମାନେ ନିଜକୁ ଅସୁରକ୍ଷିତ ମଣୁଥିବା ବେଳେ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଥିବା ସିକ୍ୟୁରିଟି ଗାର୍ଡ଼ର ମଧ୍ୟ ଅଭାବ ରହିଛି, ତା ସହ ହସ୍ପିଟାଲରେ ଲାଗିଥିବା CCTV ମଧ୍ୟ ଅଚଳ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନ ରଞ୍ଜନଙ୍କ ସହ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।